ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇବି, ଏହା ହଉଛି ଏଥିରେ ଉକ୍ତି ପୁରା ମାନେ ସମ୍ପୂର୍ଣ୍ଣ ଭାବେ ଏଇ ଯୁକ୍ତିଯୁକ୍ତ ଉକ୍ତି ହଉଛି। କାରଣ ପ୍ରମିଳା ମଲ୍ଲିକ ନିଜେ 700 କୋଟି ଟଙ୍କା ଡାଲି ଦୁର୍ନୀତିରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ଚାଲିଛି। ମୁଁ ଆଶ୍ଚର୍ଯ୍ୟ ହଉଛି ଏଇ ବିଜେଡିର ବିଧାୟକ ମାନେ କୋଉଦିନ ଏଇ ବିଧାନସଭା ଛାଡି ନ୍ୟାୟର କାମ ପୁଣି ଆରମ୍ଭ କଲେନି। ଯାହା ତଦନ୍ତ ଚାଲିଛି, ଯାହାର ବିରୁଦ୍ଧରେ ଚାର୍ଜସିଟ୍ ଦିଆଯାଇଛି, ଯାହା ବିରୁଦ୍ଧରେ ଏଫଆଇଆର ଦିଆଯାଇଛି, ତାଙ୍କୁ ଇଏ କ୍ଲିନ୍ ଚିଟ୍ ଦେଇପାରୁଛନ୍ତି ବିଧାୟକ ମହାଶୟ? କୋଉ କାରଣ ଦେଖି ସେ ବିଧାୟକ ମହାଶୟ ତାଙ୍କୁ କ୍ଲିନ୍ ଚିଟ୍ ଦେଇପାରୁଛନ୍ତି? ଯେହେତୁ ପ୍ରମିଳା ମଲ୍ଲିକ ନିଜେ ରାଜନୀତି ଘର ବିଧାୟକ, ତେଣୁ ସେ ନିଶ୍ଚୟ କହିବେ ଅନ୍ୟମାନଙ୍କ ପାଇଁ ଯେ ସିଏ କ୍ଲିନ୍ ଚିଟ୍ ଅଛି, କାରଣ ସେ ନିଜକୁ ନିଜେ ସଫା କରିବାକୁ ଚାହୁଁଛନ୍ତି। ଏଇ ଯୋଉ ବିଜେଡି ଦଳର ଯୋଉ ନେତା ମାନେ ଅଛନ୍ତି, ଆପଣ ଦେଖନ୍ତୁ ଯେତେ ନେତା ଅଛନ୍ତି, ଯଦି ସମସ୍ତଙ୍କର ବିଷୟରେ ତଦନ୍ତ କରାଯିବ ନା, ସମସ୍ତେ ଗୋଟିଏ ଗୋଟିଏ ଅପରାଧିକ ମାମଲାରେ ଜଡିତ ହେଇକି ଅଛନ୍ତି, ତେଣୁ ଏମାନେ ନିଶ୍ଚୟ ନିଜକୁ ନିଜେ କ୍ଲିନ୍ କହିବେ। ଯଦି ନିଜକୁ ନିଜେ କ୍ଲିନ୍ କହୁଛନ୍ତି ଏବଂ ସେ କହୁଛନ୍ତି ପ୍ରତାପ ଜେନା ହୁଅନ୍ତୁ, ସେ ଅରୁଣ ସାହୁ ହୁଅନ୍ତୁ, ସେମାନେ ଯଦି ସବୁ କ୍ଲିନ୍ ଚିଟ୍ ତାଙ୍କୁ ଦେଇପାରୁଛନ୍ତି, ତାହେଲେ ତାଙ୍କୁ କାହିଁକି ସେଥିପାଇଁ ଉପନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନ୍ କରିନାହାନ୍ତି? କାରଣ ସେ ଭଲ ଭାବେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି ଯେ ଏଇ ମାନେ ଏଇ ମନ୍ତ୍ରୀ ମାନେ ଏଇ ବିଧାୟକ ମାନେ ହଉଛନ୍ତି, କିଏ ଅଙ୍ଗ ତସ୍କରରେ ଜଡିତ ଅଛନ୍ତି, ତ କିଏ ହିଂସାକାଣ୍ଡ ଭଳି ଘଟଣା ଜଡିତ ଅଛନ୍ତି, ଯାହା ଉପରେ 302 ଦଫା ଲାଗିଛି, ଏବଂ କେଉଁମାନେ ତ ରତ୍ନପଥର ଭଳି ଚୋରି ମାମଲାରେ ବି ଜଡିତ ଅଛନ୍ତି, ବା କିଏ ସେଇ ଆର୍ଟିଆଇ କର୍ମୀଙ୍କ ଉପରେ ବୋମା ମାଡ କରିଛନ୍ତି, ଯୋଉମାନେ କି ଦୁର୍ନୀତିର ମୁଖା ଖୋଲିବାକୁ ଚାହିଁଲେ ସେମାନଙ୍କୁ ମାରିବାକୁ ଧମକ ଦଉଛନ୍ତି ବା ମାରି ବି ଦଉଛନ୍ତି, ତେଣୁ ଇଏ ନିଶ୍ଚୟ ସେମାନଙ୍କୁ କ୍ଲିନ୍ ଚିଟ୍ ଦେବେ, କାରଣ ସେ କେତେ ଜଣଙ୍କୁ କହିବେ ଯେ ଇଏ ଅପରାଧ ବୋଲି। ତେଣୁ 4.5 କୋଟି ଓଡ଼ିଆ ଜାଣିସାରିଲେଣି, ବର୍ତ୍ତମାନ ତାର ଶୁଭାରମ୍ଭ ପିପିଲିରୁ ଆରମ୍ଭ ହବ।